ନିଜ ଦାୟିତ୍ୱ ଏବଂ କର୍ତ୍ତବ୍ୟ ପୂରା କରିବାରେ କୌଣସି ସମୟ ସୀମା ନଥାଏ। ନମସ୍କାର ସାଙ୍ଗମାନେ, ଏଠି ଆମର ଦୁଇ କୁଟୁରୀ ବସିଯାଇଛନ୍ତି ଗରମ ଗରମ ଚକୁଳି ସହିତ ତରକାରୀ ଧରି ଖାଇବାକୁ। ହଠାତ୍ ବାହାରେ ଶବ୍ଦଟିଏ ଶୁଭିଲା। ବାହାରି ଆମେ ଦେଖିଲୁ ତ ଆମ ଘର ତଳେ ଲାଇନ୍ ଖୁଣ୍ଟିଟିଏ ପୋତିବାକୁ ଲାଗିଛନ୍ତି। ଏତେ ଖରାରେ କେହି ଏବେ ଠିକ୍ସେ ବାହାରକୁ ନ ବାହାରୁଥିବାରୁ ଏମାନେ ତାଙ୍କର କର୍ମକୁ କଷ୍ଟ ହେଉ ପଛେ ଖରା ସହି ବି ଆସିଛନ୍ତି କାମ କରିବାକୁ। ମାନିବାକୁ ପଡ଼ିବ ଏ ଭାଇମାନଙ୍କୁ। ନିଜ ପରିବାର ମୁହଁରେ ଟିକେ ଖୁସି ଦେବା ପାଇଁ କେତେ ଯେ ବର୍ଷା ଖରା ସହି କାମ କରନ୍ତି, ତାହା କେବେ ବର୍ଣ୍ଣନା କରିହେବ ନାହିଁ। ବହୁତ କଷ୍ଟ ଆଜ୍ଞା, ଏ ଗରମକୁ ଖରାରେ ଠିଆ ହୋଇ କାମ କରିବାଟା। ତାପରେ ଏ ଦୁଇ କୁଟୁରୀ ଉପରୁ ଥାଇ ଦେଖି ମନ ମାନିଲାନି, ତେଣୁକରି ଚାଲିଲେ ତଳକୁ ଠିଆ ହୋଇ ଦେଖିବାକୁ ପାଖରେ। ତାପରେ ଏଠି ମୋତେ ଟିକେ ଦେଖୁନାହାନ୍ତି, ମୁଁ ଆଜି ପୁରା ହଇରାଣରେ ପଡ଼ିଯାଇଛି। ଏ ଗରମ ଦିନକୁ ପୁଣି ମୋତେ ଥଣ୍ଡା ଜ୍ୱରଟେ ମଧ୍ୟ ହୋଇଛି। ବାବାଲୋ ବାବା, ଏ ଗରମକୁ ଥଣ୍ଡା ଜ୍ୱର ହେଲାକୁ ଯୋଉ କଷ୍ଟ! ଜୟ ଜଗନ୍ନାଥ ସାଙ୍ଗମାନେ, ରହୁଛି।